ମତେ ଲଗ୍ନା ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁମାନେ ଅନାଥ ହୋଇଛନ୍ତି କୋରୋନା ସମୟରେ ତାଙ୍କ ଭବିଷ୍ୟତ କ'ଣ ହେବ, ସି ଡବ୍ଲ୍ୟୁ ସି କାହିଁକି ତତ୍ପରତା ପ୍ରକାଶ କରୁନି, ୟାରି ମଧ୍ୟରେ ଜିଲ୍ଲା ପ୍ରଶାସନର ଗୋଟେ ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କୋଟି ନା କୋଟି ଜିଲ୍ଲା ପ୍ରଶାସନର ଢିଲା ମନୋବୃତ୍ତି ରହୁଛି ଏମାନଙ୍କ ପ୍ରତି। ତେବେ ସ୍ମୃତି ଲଗ୍ନା ପରବର୍ତ୍ତୀ ଖବର ଆମେ ରଖିଛନ୍ତି ଯେ ସରକାର ଦେଲେ ଆଶ୍ୱସ୍ତି, ଚିନ୍ତାଜନକ ନୁହେଁ ଡେଲ୍ଟା ପ୍ଲସ୍। ଡେଲ୍ଟା ପ୍ଲସ୍କୁ ନେଇ ବର୍ତ୍ତମାନ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି ଯେ କୋରୋନା ଭାଇରସ୍ର ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସ୍ ଉପରେ ପତା ଲଗାଇବା ପରେ ସରକାର ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ଭୟ ବର୍ତ୍ତମାନ ସମୟରେ ଦୂର କରିଛନ୍ତି। କହିଛନ୍ତି ଯେ ଏହି ଭ୍ୟାରିଏଣ୍ଟ ମାର୍ଚ୍ଚରୁ ଦେଖିବାକୁ ମିଳିଛି, ଏହାର ସ୍ଥିତି ଓ ପ୍ରଗତି ଉପରେ ନଜର ରଖାଯାଇଛି, ତେଣୁ ତାକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଯାହାକି କୋଟି ନା କୋଟି ସମସ୍ତଙ୍କୁ ଆଶ୍ୱସ୍ତି ମଧ୍ୟ ଆଣିଥିବ। ଏ ବାବଦରେ ତା ସହ ଆଲୋଚନା କରିବା ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ଡେଲ୍ଟା ପ୍ଲସ୍କୁ ନେଇ ଯେଉଁ ଭୟ ସୃଷ୍ଟି ହେଉଥିଲା, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର କିଛି ଆଶ୍ୱସ୍ତି ଦେଇଛନ୍ତି ଯେ ପ୍ରକୃତରେ କଣ ଆଶ୍ୱସ୍ତିକର ଖବର ଆସୁଛି ବାବଦରେ? ଦେଖନ୍ତୁ, ନିଶ୍ଚିତ ଭାବେ ନିବେଦିତା, ଯୋଉ ନୀତି ଆୟୋଗର ସଦସ୍ୟ ରହିଛନ୍ତି ସ୍ୱାସ୍ଥ୍ୟ ସଦସ୍ୟ ଭିକେ ପଲ ଗତକାଲି ସୂଚନା ଦେଇଛନ୍ତି ଯେ ନିଶ୍ଚିତ ଭାବେ ଇଏ ଯୋଉ ଡେଲ୍ଟା ପ୍ଲସ୍ କୁ ନେଇକି ଯୋଉ ରିମର ସୃଷ୍ଟି ହଉଛି ଲୋକମାନଙ୍କ ମଧ୍ୟରେ ଯେ ଅଧିକ ଆକ୍ରାନ୍ତ ହବ ଏବଂ ଥାର୍ଡ ଲହର ଯୋଉ ଆସିବ ତା ପାଇଁ ଇଏ ମୁଖ୍ୟ କାରଣ ସାଜିପାରେ, ତେଣୁ ୟାକୁ ନେଇକି ଗୋଟେ ସରକାର ଆଶ୍ୱସ୍ତି କରିଦେଇଛନ୍ତି ଏବଂ କ୍ଲିୟର କଟ୍ ମେସେଜ ମଧ୍ୟ ଦେଇଛନ୍ତି ଯେ ଦ୍ୱିତୀୟ ଲହର ଯୋଉ ଭାରତରେ ଆସିଲା ଆପଣ ଜାଣିଥିବେ ତା ଡେଲ୍ଟା ପାଇଁ ହିଁ ଆସିଲା, ତେଣୁ ଡେଲ୍ଟାର ଇଏ ଗୋଟେ ନୂଆ ଭେରିଏଣ୍ଟ ହଉଛି ଡେଲ୍ଟା ପ୍ଲସ୍, ତେଣୁ ମାର୍ଚ୍ଚ ମାସରୁ ଏହାକୁ ଚିହ୍ନଟ କରାଗଲାଣି ଏବଂ ବର୍ତ୍ତମାନ ଯଦି ଦେଖିବେ ବର୍ତ୍ତମାନ ସୁଦ୍ଧା ଦୁଇ ତିନି ମାସ ବିତିଗଲା ମଧ୍ୟରେ ବିଶ୍ୱରେ ମାତ୍ର 63 ଜଣ ଆଫେକ୍ଟେଡ୍ ଅଛନ୍ତି ଏଥିରେ ବା ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଦ୍ୱାରା। ଭାରତରେ ଯଦି କଥା ଆମେ କହିବା, ଭାରତରେ ବର୍ତ୍ତମାନ ସୁଦ୍ଧା ମାତ୍ର 6 ଜଣ ଆଫେକ୍ଟ ଅଛନ୍ତି ଏବଂ ବ୍ରିଟେନରେ ସବୁଠୁ ହାଏଷ୍ଟ 36 ଜଣ ଆଫେକ୍ଟ ଅଛନ୍ତି, ତେଣୁ ୟାକୁ ନେଇକି ଅଧିକ ଚିନ୍ତାଗ୍ରସ୍ତ ହବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯଦି ଦେଖିବେ ପୁରା ୱାର୍ଲ୍ଡ ୱାଇଡ୍ ବର୍ତ୍ତମାନ 28 ଅଧିକ ଲ୍ୟାବରେ ବର୍ତ୍ତମାନ ଇଏ ଭେରିଏଣ୍ଟକୁ ନେଇକି ପରୀକ୍ଷା ନିରୀକ୍ଷା କରାଯାଉଛି, ଭାରତରେ ମଧ୍ୟ ପରୀକ୍ଷା କରାଯାଉଛି ଏବଂ ଖାସ କରି ଆମର ଯୋଉ ଦୁଇଟି ଟୀକା ରହିଛି କୋଭିସିଲ୍ଡ ହଉ ବା କୋଭାକ୍ସିନ୍ ହଉ, ଇଏ ଦୁଇଟି ମଧ୍ୟ ତାକୁ ପ୍ରତିହତ କରିବାରେ ସଫିସିଏଣ୍ଟ ବୋଲି ବିଶେଷଜ୍ଞ ମାନେ ମତ ଦେଉଛନ୍ତି, ତେଣୁ ତାକୁ ନେଇକି ଅଯଥା ରିମର ସୃଷ୍ଟି କରିବା ବା ଲୋକମାନଙ୍କ ଭିତରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା, ତେଣୁ ଅଯଥା ଚିନ୍ତା ନ କରି କାହିଁକି ନା ଡିପ୍ରେସନକୁ ଲୋକମାନେ ଅଧିକ ମାତ୍ରାରେ ଯାଉଛନ୍ତି, ତେଣୁ ଭାରତରେ ବର୍ତ୍ତମାନ ଡିପ୍ରେସନ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ହେବାର ଲାଗୁଛି, ତେଣୁ ୟାକୁ ନେଇକି ସରକାର ଗୋଟେ କ୍ଲିୟର କଟ୍ ମେସେଜ ଦେଇଛନ୍ତି ଯେ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ ତାକୁ ସେ ପର୍ଯ୍ୟନ୍ତ ଏହା ଭେରିଏଣ୍ଟକୁ ନେଇକି କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, ସରକାର ଅଛନ୍ତି, ଲ୍ୟାବରେ ଟେଷ୍ଟିଂ ଚାଲିଛି, ତେଣୁ ଇଏ କେତେ ଭୟଙ୍କର ବା ଇଏ କେତେ ସଂକ୍ରମଣ ତା ଉପରେ ବର୍ତ୍ତମାନ ସିଧାସଳଖ ଆମେ କହିପାରିବା ଗୋଟେ ପ୍ରକାର ରିସର୍ଚ୍ଚ ଚାଲିଛି, ତେଣୁ ଯେପର୍ଯ୍ୟନ୍ତ ସଠିକ ତଥ୍ୟ ଆସିନାହିଁ ସେ ପର୍ଯ୍ୟନ୍ତ କୌଣସି ରିମର ସୃଷ୍ଟି ନ କରିବା ପାଇଁ ସିଧାସଳଖ ଲୋକମାନଙ୍କୁ ଗୋଟେ ମେସେଜ ଦେଇଛନ୍ତି ବୋଲି ଆମେ କହିପାରିବା, କିନ୍ତୁ ୟା ସତ୍ତ୍ୱେ ମଧ୍ୟ ବାର କୁହାଯାଇଛି ଯେ ଅଧିକ ସତର୍କତାର ଆବଶ୍ୟକତା ରହିଛି, କାହିଁକି ନା ଯେହେତୁ ଦିନକ ପରେ ଦିନ ଗୋଟିଏ ପରେ ଗୋଟିଏ ଭ୍ୟାରିଏଣ୍ଟ ତାର ତିଆରି ହଉଛି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ଯୋଉ ଡବଲ ମାସ୍କ କଥା କୁହନ୍ତୁ ବା ସାମାଜିକ ଦୂରତା କଥା କୁହନ୍ତୁ ଯୋଉ ସବୁ ପୂର୍ବରୁ ପ୍ରିକସନ ରହିଛି ସେ ତାକୁ ବଳବତ୍ତ ରଖିବା ପାଇଁ ସିଧାସଳଖ ମେସେଜ ଦେଇଛନ୍ତି, ତେଣୁ ୟା ଭିତରେ ଆଉ ଗୋଟେ ମଧ୍ୟ ଭଲ ଖବର ଆସୁଛି ଯୋଉ ଅନଲାଇନ ପଞ୍ଜୀକରଣ କଥା ସରକାର ଗତକାଲି ମଧ୍ୟ ସୂଚନା ଦେଇଛନ୍ତି, ତେଣୁ ଅଧିକ ଟୀକାକରଣ କରାଗଲେ ଏସବୁ ଯୋଉ ରିମର ସୃଷ୍ଟି ହଉଛି ବାରମ୍ବାର ତେଣୁ ତାକୁ ମୁଁ କହିବାକୁ ଯାଏ ଯେତେ ଟୀକାକରଣ ଆହୁରି ବୃଦ୍ଧି ହବ ବା ଲୋକମାନଙ୍କ ମଧ୍ୟରେ ସଚେତନତା ମଧ୍ୟ ବୃଦ୍ଧି ହଉଛି, ଅନେକ ରାଜ୍ୟରେ ବର୍ତ୍ତମାନ କରୋନା କଟକଣା ଯୋଉ ଥିଲା ତାକୁ କୋହଳ କରାଯାଇଛି, କିନ୍ତୁ ଗଗନ କରୋନା ଏକ ଅଦୃଶ୍ୟ ଭୂତାଣୁ ଯାହା ଉପରେ ଗବେଷଣା ଚାଲିଛି, ନୂଆ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି, ଯେତେବେଳେ ଡେଲ୍ଟା ପ୍ଲସ୍ କଥା କୁହାଯାଉଛି ଯଦିଓ ଏତେ ମାତ୍ରାରେ ବିପଦଜନକ ନୁହଁ, ଏ ଷ୍ଟେଟମେଣ୍ଟ ଲୋକଙ୍କୁ ଆଶ୍ୱସ୍ତ ଦେଇଛି, କିନ୍ତୁ ଏବେ ବି ଏହାକୁ ନେଇ ଗବେଷଣା କରୁଛନ୍ତି ବିଶେଷଜ୍ଞମାନେ, ଆଗକୁ ଆଉ କିଛି ତଥ୍ୟ ଆସିପାରେ ଇଏ ମଧ୍ୟ ସମ୍ଭାବନା ରହୁଛି ନା ନାହିଁ? ଦେଖ, ନିଶ୍ଚିତ ଭାବେ ବର୍ତ୍ତମାନ କ୍ଲିୟର କଟ୍ ମେସେଜ ବର୍ତ୍ତମାନ ବିଶେଷଜ୍ଞ ମାନେ ଦେଇନାହାନ୍ତି, ତେଣୁ ତାକୁ ନେଇକି ଅଯଥା ଚିନ୍ତାଗ୍ରସ୍ତ ହବାର କୌଣସି ଆବଶ୍ୟକତା ନାହିଁ ବୋଲି ଭିକେ ପଲ ଗତକାଲି ସୂଚନା ଦେଲେ, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଆମେ ପ୍ରିକସନ ନଉଥିଲେ ପୂର୍ବରୁ ସେ ପ୍ରିକସନ ନବା ଏବଂ ଯେହେତୁ ବିଶ୍ୱ ସ୍ତରରେ ବର୍ତ୍ତମାନ ଇଏ ଭ୍ୟାରିଏଣ୍ଟ ଯେତେବେଳେ ଆସିଲା ମାର୍ଚ୍ଚ ମାସରୁ ଆପଣ ଦେଖିବେ ଡେଲ୍ଟା ଯେତେବେଳେ ଆସିଲା ଦୁଇ ତିନି ମାସ ଭିତରେ ଭାରତରେ କିଭଳି ଧରଣର ଇଏ ସଂକ୍ରମଣ ବୃଦ୍ଧି କରାଗଲା, କିନ୍ତୁ ସେହି ତୁଳନାରେ ଡେଲ୍ଟା ପ୍ଲସ୍ ବର୍ତ୍ତମାନ ବିଶ୍ୱ ସ୍ତରରେ ମଧ୍ୟ ଯାହା ଖବର ଆସୁଛି ବା ବିଶେଷଜ୍ଞ ମାନେ ଯୋଉ ନଜର ରଖିଛନ୍ତି ପୁରା ବିଶ୍ୱ କମ୍ୟୁନିଟି ଉପରେ ସେତେ ମାତ୍ରାରେ ଇଏ ସଂକ୍ରମଣ ହେଉନାହିଁ, ତେଣୁ ତାକୁ ନେଇକି ସିଧାସଳଖ ସରକାର କହୁଛନ୍ତି ଯେ ଏତେ କୌଣସି ଭ୍ରାନ୍ତ ଧାରଣା ବା ଚିନ୍ତାଜନକ ଭ୍ରାନ୍ତ ଧାରଣା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବା ବିଲକୁଲ ବି ଉଚିତ ନୁହେଁ, ଆଉ ଯାହାକୁ ନେଇ କେନ୍ଦ୍ର ସରକାର ଗୋଟେ ଆଶ୍ୱସ୍ତିକର ଖବର ଦେଉଛନ୍ତି ଯେ ଯେଉଁ ଗୁଜବ ସୃଷ୍ଟି ହେଉଛି ଗୁଜବ ଠାରୁ ଦୂରେଇ ରୁହନ୍ତୁ, ଯେହେତୁ ଟୀକାକରଣକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି, ବର୍ତ୍ତମାନ ସମୟରେ ମହାମାରୀର ମୁକାବିଲା କରିବା ପାଇଁ ଟୀକାକରଣ ହିଁ ଏକମାତ୍ର ମାଧ୍ୟମ, ୟାରି ମଧ୍ୟରେ ଚିନ୍ତାଜନକ ନୁହେଁ ଡେଲ୍ଟା ପ୍ଲସ୍, ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କ ତମାମ ସୂଚନା ପାଇଁ।